ଏଇଠି ଶୁଣୁନ କହୁନ ଶୁଣ ଅଜ ମାଇକିନା ଗୋଟେ ଯୋଉ କହୁଛି ବା କୁହ କୁହ କାନଟାକୁ ନେଇ କଣ ପାଟି ଭିତରେ ପୁରନ୍ତି ନା କଣ କହୁନ ତୁମ ବୋଉ ନା କାଲି ମୋ ଉପରକୁ ହାତ ଉଠେଇଲେ ବୋଉ ଏ କଣ ହେଲା କି ରେ ଏତେ ଜୋରେ ପାଟି କରୁଛୁ ବୋଉ ହଁ କହ ରୁଣ୍ଡି କହୁଛୁ କଣ ତୁ ତା ଉପରକୁ ହାତ ଉଠେଇଲୁ ହଁ ହାତ ଉଠେଇଲି ତ କଣ ହେଇଗଲା ସେଠୁ କଣ ପାଇଁ ମାଇପ ମୁହଁରୁ କଥା ନ ଶୁଣୁନୁ ଧାଇଁ ଆସୁଛୁ ମାଆକୁ ପଚାରିତେ ଯାଉନୁ ତ ମାଇପକୁ ପଚାରିବୁ ସେ କଣ ଭୁଲ କରିଛି ତମେ କଣ କର ଯେ ବୋଉ ତମ ଉପରକୁ ହାତ ଉଠେଇଲା ତୁମ ବୋଉକୁ ପଚାରୁନ ତମେ କହୁଛ ବୋଉକୁ ପଚାରେ ବୋଉ କହୁଛି ତାକୁ ପଚାରେ ଏ ଘରେ କଣ ଚାଲିଛି ମୁଁ କିଛି ବୁଝିପାରୁନି ହିରେ ରଘୁଆ କଣ ହେଇଛି କିରେ ଏତେ ଜୋରେ ପାଟି କରୁଛୁ ବାପା ବୋଉ କାଲି ରୋନି ଉପରକୁ ହାତ ଉଠେଇଲା ସୁମିତ୍ରା ହଁ ଯାଉଛି କଣ ହେଲା କଣ ପାଇଁ ଡାକୁଥିଲ ସୁମିତ୍ରା ଆମ ପୁଅ ରଘୁଆ ଯାହା କହୁଛି ସେ ସବୁ କଣ ସତ ହଁ ତମ ମୁଣ୍ଡରେ କଣା ହେଇଯାଇଛି ନା ଉକୁଣି ମାନେ ତମ ବୁଦ୍ଧିକି ଖାଇଦେଲେଣି ମୁଁ କିଛି ବୁଝିପାରୁନି ଘରର କୁଳ ବୋଉଟା ଉପରକୁ ତମେ ହାତ ଉଠଉଛ କିଛି ନ ଜାଣି ତମେ ମୋ ଉପରେ କଣ ପାଇଁ ରାଗୁଛ କହିଲ ତମ ବୋଉ କଣ କରିଛି ଜାଣିଛ କଣ ଏମିତି କରି ପକେଇଲା ଯେ ତମେ ତା ଉପରକୁ ହାତ ଉଠେଇଲ ସିଏ କାଲି ରାତିରେ ହଁ କାଲି ରାତିରେ କୁହ ସୁମିତ୍ରା କୁହ ମୁଁ ତୁମ ଖଇତା ତମ ପାଖରେ ଅଛି ମୁଁ କହୁଛି କାହାକୁ ଡର ନା କଣ କରିଛି ସେ ମତେ କୁହ କାଲି ରାତିରେ ଭାତ ସହ ଫାଳେ ପିଆଜ ଖାଇ ଦେଇଛି ବାପା ସୁମିତ୍ରା ମତେ ଟିକେ ପାଣି ଦିଅ ଏଇ ନିଅ ତୁ ଗୋଟେ ମାଇକିନା ଆଣିଛି ଯେ ବିନା ପିଆଜରେ ଭାତ ଖାଉ ନାହିଁ ଫାଳେ ପିଆଜ ଖାଇବାକୁ ତମ ହାତ ଗଲା କେମିତି ତମେ ଚାହିଁଥିଲେ ସେ ପିଆଜର ଚୁନିଏ ପିଆଜ ଖାଇକି ସବୁ ପିଆଜକୁ ପଲିଥିନରେ ଗୁଡ଼େଇକି ଫ୍ରିଜରେ ରଖି ପାରିଥାନ୍ତ କିନ୍ତୁ ତମେ ସେତିକି କଲ ନାହିଁ ତୁମେ ଫାଳେ ପିଆଜ ଖାଇଲ ନାହିଁ ଯେ ଆଜି ରାୟ ବାହାଦୁର ବଂଶର ଇଜ୍ଜତକୁ ବଜାରରେ ନିଲାମ କରିଦେଲ ଆଜି ତମକୁ ମତେ ମୋ ଘରର ବୋହୂ କହିବାକୁ ଘୃଣା ଲାଗୁଛି ବାପା ଏ ସାମାନ୍ୟ ପିଆଜ ଫାଳ ପାଇଁ ତମେ ଏମିତି ହଉଛ କଣ କହିଲୁ ସାମାନ୍ୟ କଥା ତୁ ବୋଧେ ଭୁଲି ଯାଉଛୁ ବହୁ ବର୍ଷ ତଳେ ଡାଇନେସର ବୋଲି ଗୋଟେ ପ୍ରାଣୀ ଥିଲା ଧୀରେ ଧୀରେ ତା ବଂଶ ଲୋପ ପାଇଗଲା ଏଇନା ମ୍ୟୁଜିୟମରେ ତା ହାଡ଼ ତା ଗୋଡ଼ ତା ମୁଣ୍ଡ ସବୁ ରଖିକି ଲୋକମାନଙ୍କୁ ଦେଖାଉଛି ଠିକ ସେମିତି ଆଉ କିଛି ବର୍ଷ ପରେ ତୁ ଯେତେବେଳେ ତୋ ପିଲା ଛୁଆକୁ ମ୍ୟୁଜିୟମକୁ ବୁଲେଇବାକୁ ନେବୁ ସେତେବେଳେ ସେଠି ପିଆଜ ରଖାଇଥିବ ଆଉ ତୋତେ ସେମାନେ ଦେଖେଇକି କହିବେ ଏଇଟା ହଉଛି ପିଆଜ ଏଇଟା ତା ମୁଣ୍ଡି ଏଇଟା ତା ଚେପା ଏଇଟା ତା ଭୁଣ୍ଡି ଏଇ ପିଆଜକୁ ଲୋକମାନେ ଦିନେ ତରକାରୀ କରି ଖାଉଥିଲେ ଏଇ ପିଆଜକୁ ଲୋକମାନେ ଦିନେ ବାରମଜାରେ ପକେଇ ଖାଉଥିଲେ ଏଇ ପିଆଜକୁ କାଟିଲେ ଆଖିରୁ ଲୁହ ବାହାରୁଥିଲା ଏଇ ପିଆଜକୁ ଦିନେ ଲୋକମାନେ ମଦ ସାଙ୍ଗରେ ଚାଖଣା କରିକି ଖାଉଥିଲେ ଆଉ ଆଜି ତୁ କହୁଛୁ ସାମାନ୍ୟ କଥା ଜାଣିଛ ତମେ ଦି ଜଣ ମୋ ଘରୁ ବାହାରିଛ ଯୋଉଦିନ ବିନା ପିଆଜରେ ଭାତ ଖାଇ ଶିଖିବ ବିନା ପିଆଜରେ ତରକାରୀ କରି ଶିଖିବ ସେଇଦିନ ମୋ ଘରକୁ ଆସିବ ଚାଲିଛ ମୋ ଆଖି ସାମ୍ନାରୁ ତମେ ଦି ଜଣ ଚାଲିଛ ସେମାନେ ତ ଚାଲିଗଲେ ତମେ କାହିଁ ଠିଆ ହେଇଛ ଯ ବୋଉ ଯୋଉ ପିଆଜ ଖାଇଥିଲା ତା ମୁଣ୍ଡି ଆଉ ତା ଚୋପାକୁ ପଲିଥିନରେ ଗୁଡ଼େଇକି ଫ୍ରିଜରେ ନେଇକି ରଖିଦିଅ ହାଏ ସାଙ୍ଗମାନେ ବହୁତ କଷ୍ଟ କରିକି ଭିଡ଼ିଓ କରାହେଉଛି ହେଲେ ଆପଣମାନେ ଦେଖୁନାହାନ୍ତି କି ସେୟାର କରୁନାହାନ୍ତି କି କମେଣ୍ଟ କରୁନାହାନ୍ତି ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ ଯଦି ଭଲ ନ ଲାଗୁଛି ଅନଲାଇନ୍ କରନ୍ତୁ କିନ୍ତୁ ଭିଡ଼ିଓକୁ ସେୟାର କରନ୍ତୁ କମେଣ୍ଟ କରିକି ଜଣାନ୍ତୁ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଆଉ ଯଦି ଆମ ଚ୍ୟାନେଲରେ ନୂଆ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସେ ନାଲିରେ ସବସ୍କ୍ରାଇବ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ମୁଁ ରହୁଛି ହଁ।